ହାଲୋ ସାଙ୍ଗମାନେ, ଆପଣମାନେ କାହାର ହେବେ ମୁଁ କଣ୍ଢେରେ ଦେଖିବାକୁ ପାଇବେ ଯେ ଶ୍ଲୋକ ଗୋଟେ ଫୁଲର ହାର ଆଣିଛନ୍ତି ପୂର୍ଣ୍ଣିମାଙ୍କ ଫଟୋରେ ଦେବା ପାଇଁ। ଆଉ ପୂର୍ଣ୍ଣିମା ସେଠି ଆସି ପହଞ୍ଚିଲେ। ତାପରେ ଶ୍ଲୋକ କହିଲେ, ଏ ଫୁଲମାଳଟା ଆଜି ମୁଁ ନେଇକି ଆସିଲି। କାଲି ଯେତେବେଳେ ମୁଁ ଏ ଫଟୋ ଦେଖିଲି ମୋତେ ଲାଗିଲା ଯେ ଏ ଫଟୋରେ ଫୁଲମାଳ ଲଗାଇବା ନିହାତି ଦରକାର। ତାପରେ ଶ୍ଲୋକ ପୂର୍ଣ୍ଣିମାଙ୍କୁ କହିଲେ, ନିଅ ଫୁଲମାଳଟା ପିନ୍ଧେଇ ଦିଅ। ତାପରେ ଶ୍ଲୋକ ଏବଂ ପୂର୍ଣ୍ଣିମା ମିଶି ଫୁଲହାର ଫଟୋରେ ଦେଲେ। ତାପରେ ରାଜନ ମହାପାତ୍ର ଆସି କହିଲେ, ଏ ତମେମାନେ ସେଠି କ'ଣ କରୁଛ? ତାପରେ ସେ ପୂର୍ଣ୍ଣିମାକୁ କହିଲେ, ତୋର ସାହସ କେମିତି ହେଲା? ତାପରେ ରେଖା ସେଠି ଆସି ପହଞ୍ଚିକି କହିଲେ, କ'ଣ ହେଲା? ତାପରେ ରାଜନ ମହାପାତ୍ର କହିଲେ, ତାକୁ ବାରମ୍ବାର ମନା କରିବା ପରେ ସେ ପ୍ରତିଭାଙ୍କ ଫଟୋ ପାଖକୁ ଯାଉଛି କାହିଁକି? ଆଉ ଗଲା ତ ଗଲା, ସେ ପୁଣି ପ୍ରତିଭାଙ୍କ ଫଟୋରେ ମାଳ ପିନ୍ଧଉଛି। ତାପରେ ରେଖା କହିଲେ, ଝିଅ ତାର ସ୍ୱର୍ଗତ ମାଙ୍କ ଫଟୋରେ ଫୁଲମାଳ ପକେଇଲା, ଏଇଟା କ'ଣ ତାର ଦୋଷ? ତାପରେ ରାଜନ ମହାପାତ୍ର କହିଲେ, ହଁ ସେଇଟା ହିଁ ତାର ଦୋଷ। ତାପରେ କହିଲେ, ଶୁଣ ରେଖା, ଆଜି ପର୍ଯ୍ୟନ୍ତ ମୁଁ କେବଳ ତମର ଆଉ ରିଆ ମୁହଁକୁ ଚାହିଁ ସହି ଆସୁଥିଲି, କିନ୍ତୁ ଆଜି ସେ ତା ଅଶୁଭ ହାତରେ ପ୍ରତିଭାଙ୍କ ଫଟୋକୁ ଛୁଇଁଛି। ସେଥିପାଇଁ ଆଉ ସେ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବ ନାହିଁ। ଏହା କହିସାରିଲା ପରେ ରାଜନ ମହାପାତ୍ର ପୂର୍ଣ୍ଣିମାଙ୍କ ହାତକୁ ଘୋଷାଡ଼ି ନେଇ ଦୁଆର ମୁହଁରେ ଛାଡ଼ି ଦେଇ ଆସିଲେ। କହିଲେ, ଏଠୁ